ମୁଁ ତ ଯେତେବେଳେ ଆସେ ମଟନ୍ ଖାଇକି ଯାଏ, ଆଉ ମୋତେ ବହୁତ ଭଲ ଲାଗେ। 10ରୁ 9 ଦେଇଯାଆନ୍ତି। କ୍ୱାଲିଟି ଅଛି ବୋଲି ତ ଦେଖୁଛନ୍ତି କେତେ କେମିତି ଭିଡ଼ ରହୁଛି ନା, ନହେଲେ ଲୋକ କାହିଁ ଆସନ୍ତି? 160 ରୁପିଜ୍ରେ କେଡ଼େ କେଡ଼େ ମଟନ୍ ପିସ୍ ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ ମଟନ୍ ପିସ୍ ଦେଖନ୍ତୁ, କେଡ଼େ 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 ମଟନ୍ ପିସ୍ ଦେଖନ୍ତୁ। ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଏକ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭାଇନା ମାନେ ଆଜି ପୁଣି ଆସିଯାଇଛନ୍ତି ମଟନ୍ ଖାଇବା ପାଇଁ ଗୋଟେ ବଢ଼ିଆ ହୋଟେଲଟାକୁ। ତ ସେଇଟା ଗୋଟେ ଛୋଟ ହୋଟେଲ, ସମସ୍ତେ ଦେଖିଥିବେ କଟକ ଭୁବନେଶ୍ୱର ରାସ୍ତାରେ ଗଲାବେଳେ, କିନ୍ତୁ ଅଣଦେଖା କରି ଚାଲି ଯାଇଥିବେ। ମାତ୍ର ସେଠି ବହୁତ ବଢ଼ିଆ ଆଉ ବହୁତ କମ୍ ପ୍ରାଇସ୍ରେ ବହୁତ ଅଧିକ ମଟନ୍ ମିଳେ। ବହୁତ ଅଧିକ ମଟନ୍ ମାନେ ବହୁତ ଅଧିକ ବଡ଼ ନୁହଁ। ବଡ଼ ପିସ୍ ଦିଅନ୍ତି ଆଉ ଭଲ ଭଲ ପିସ୍, 4-5 ପିସ୍ ମଟନ୍ ମିଳେ। ପ୍ରାଇସ୍ ବି ରିଜନେବଲ୍। ହୋଟେଲର ନାଁ ହେଉଛି ଲକ୍ଷେଶ୍ୱର ହୋଟେଲ। ହୋଟେଲ ଭିତରକୁ ଯିବା, ଖାଇବା, ଟେଷ୍ଟ କରିବା। ଆମର ଯୋଉ ନଖରାରେ ନନା ହୋଟେଲ ଅଛି, ଆପଣ ଜାଣିଥିବେ। ଏଇଟା ତାଙ୍କ ସାନ ଭାଇର ହୋଟେଲ। ଏଠି କିଛି ବୋର୍ଡ ନାହିଁ, କିଛି ବ୍ୟାନର ନାହିଁ, ହୋର୍ଡିଂ ନାହିଁ, କିଛି ନାହିଁ। ଆମେ ବହୁତ ଥର ଏ ହୋଟେଲ ଦେଖିଛୁ, କିନ୍ତୁ ଜାଣିନଥିଲୁ କି ଶୁଣିନଥିଲୁ ସେ ଭଲ ଖାଇବା ବନାନ୍ତି ବୋଲି। ଜଣେ ଭାଇ ଆମକୁ ରେକମେଣ୍ଡ କଲେ, କହିଲେ ଯାଅ ସେଠି ଖାଇକି ଥରେ ଦେଖ, ତାପରେ ଜାଣିବ। ଏ ଦେଖନ୍ତୁ, ମଟନ୍ ଆସିଛି। ଏବେ ଧୁଆ ଧୁଇ ହେବ। ନନା ଏବେ ଧୁଆ ଧୁଇ ପ୍ରୋସେସ୍ ଷ୍ଟାର୍ଟ କରିବେ, ତାପରେ ରୋଷେଇଟା ଷ୍ଟାର୍ଟ ହେବ। ଏ ପୁରା ଦେଶୀ ଖାସି। ଏଠି ଏ ହୋଟେଲର ସ୍ପେଶାଲିଟି ହେଉଛି କ'ଣ, ଏଠି କମ୍ ଜିନିଷ କରନ୍ତି ଆଉ ଭଲ ଜିନିଷ କରନ୍ତି, ଯେଉଁଟା ଆମେ ଶୁଣିଛୁ। ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟି ଅଛି ଏଠି ମଟନ୍ଟା। ଆଉ ଭଲସେ ପୁଣି ଧୁଆ ହେବ। ଦେଖ, ମଟନ୍ ଫାଷ୍ଟ ତେଲ ଫେଲ ପଡ଼ି ମ୍ୟାରିନେଟ୍ ହେଇଯିବ। ଏବେ ଲୁଣ ଟିକେ ପକାଉଛନ୍ତି ନନା। ଏଇଟା କ'ଣ? ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ। ଏଇଟା ଜିରା। ଜିରା ଗୁଣ୍ଡ ପଇଲା ଟିକେ ଏବେ। ଏଟା ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ। ଇଏ ଗୋଟେ ନୂଆ ଷ୍ଟାଇଲରେ ନନା କରୁଛନ୍ତି। ଆଗେ ମସଲା ପକେଇକି ସବୁ ରେଡ଼ି କରିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ମିଟ୍ ମସଲା ଟିକେ ପଡ଼ିବ। କାଶ୍ମୀର ଲଙ୍କା। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପଡ଼ୁଛି। ତେଜପତ୍ର। ତେଜପତ୍ର ଟିକେ। ପୁରା ଦେଶୀ ଷ୍ଟାଇଲରେ ନନା କରୁଛନ୍ତି ମଟନଟା। ଇଏ ହେଉଛି ଫାଇନାଲି ସୋରିଷ ତେଲ ପଇଲା ଏବେ। ସୋରିଷ ତେଲ ନ ପଇଲେ ମଟନରେ ମଜା ଆସିବ ନାଇଁ କ'ଣ ନା? ରିଫାଇନ୍ ତେଲରେ ବହୁତ ଲୋକ କରିଦେଉଛନ୍ତି, କିନ୍ତୁ ମଟନଟା ସୋରିଷ ତେଲ। ଆପଣଙ୍କର ସୋରିଷ ତେଲ ନାଇଁ କି? ଗୋୟା। ପିଆଜ ବି ଏକାଥରେ ପଡ଼ିଗଲା। ମାନେ ସବୁ ମସଲା ଏକାଥରେ ଗୋଳା ହେଇଯିବ, ତାପରେ ତେଲ ପଡ଼ିକି ଆଜ୍ଞା ଆଜ୍ଞା ତାପରେ ମଟନଟା ପଡ଼ିବ ନାଇଁ କି? ଆଜ୍ଞା। ଆଚ୍ଛା, ଇଏ ପୁରା ଗୋଟେ ଅଲଗା ଷ୍ଟାଇଲର ମଟନଟା ନନା କରୁଛନ୍ତି। ମାନେ ଘରେ ଯେମିତି ପ୍ରିପେୟାର କରନ୍ତି ବହୁତ ଲୋକ ନା କ'ଣ ନା, ସେଇ ଟାଇପ୍ର ହେଉଛି। ନନା, ଆପଣଙ୍କ ନାଁଟା କହିବେ? ସୁଭାଷ ଚନ୍ଦ୍ର ଦାସ। ଆଚ୍ଛା, ଏବେ କେତେ ଦିନ ହେଲାଣି ରୋଷେଇ କଲେଣି ଆଉ କେବେଠୁ ରୋଷେଇ କରୁଛନ୍ତି? 27-28 ବର୍ଷ ହେଲା ରୋଷେଇ କଲାଣି ଏଠି। ଆଉ ଏ ହୋଟେଲର ନାଁ ହେଲା ବାବା ଲକ୍ଷେଶ୍ୱର ହୋଟେଲ। ଆଉ ସେଇ ଇଣ୍ଡିଆନ ଉପରେ ସବୁ ଜାଣିଛି ଆଉ ଚାଇନିଜ ଆଇଟମ୍ ଜାଣିଛି କିଛିଟା ଆଉ। ତ ଆପଣ ଏଇଠି 27 ବର୍ଷ ହେଲା ଅଛନ୍ତି? ହଁ। ତାର ନା କୋଇଲା ଆଞ୍ଚ ବୋଧେ ନାଇଁ? ଆଚ୍ଛା, ଆମେ ଦେଖିଥିଲୁ ଲାଷ୍ଟ ଟାଇମ୍ ଆପଣଙ୍କୁ କାଠ ଚୁଲିରେ, ଏଠି ଆଜି କୋଇଲା ଆଞ୍ଚରେ ମଟନଟା ହେଉଛି। ଟିକେ ଟିକେ ପାଣି ଦେଇ କଷା ହେବ, କାହିଁକିନା ମସଲା ନହେଲେ ଲାଗିଯିବାର ଚାନ୍ସ ଅଛି। ଯେହେତୁ ସବୁ ମସଲା ଗୋଳା ଯାଇଛି ମଟନରେ, ଟିକେ ଟିକେ ପାଣି ଦେଇ କଷେଇ ପଡ଼ିବ ନା କ'ଣ ନା? ପାଣି ଦେଇ ଟିକେ କଷେଇଟା ଟେଷ୍ଟଟା ଭଲ ଆସେ। ଅଦା ରସୁଣ ଟିକେ ପକେଇଲି। ଅଦା ରସୁଣ ଟିକେ ପଇଲା। ଗୋଟେ କାଜୁ ପେଷ୍ଟ। ଏଇଟା ଗୋଟେ କାଜୁ କାଜୁ ପେଷ୍ଟ। ମଗଜ ମିଶା ଇଏ ଗୋଟେ ପେଷ୍ଟ। କାଜୁ ଚାରୁ ମଗଜ ପେଷ୍ଟ। ଆଜ୍ଞା। ଟିକେ ଗ୍ରେଭିଟା ମୋଟା ହେବା ପାଇଁ ଏ କାଜୁ ଆଉ ଚାରୁ ମଗଜର ପେଷ୍ଟ ଗୋଟେ ପକେଇଲେ ନନା। ନାଇଁ, ଏଇଠି ଆଙ୍କରି ହୋଟେଲ ସେପଟ ଥିଲା, ହୋଟେଲ ସେପଟ ହୋଟେଲରୁ କରିଛି ଆଉ। ସେପଟ ହୋଟେଲ ଏଠି କରୁଛନ୍ତି ନାଇଁ କି? ଏଇ ଗୋଟେ ହୋଟେଲ, ଆଙ୍କରି ହୋଟେଲ, ତାଙ୍କରି ସେଇ ମାଲିକର ହୋଟେଲ। ତା ବାପା ଅମଳରୁ କରୁଛି ଆଉ। ନମସ୍କାର, ଅଶୋକ କୁମାର ସାହୁ। ଏଇଟା ବାବା ଲକ୍ଷେଶ୍ୱର ହୋଟେଲ। ହୋଟେଲ ଆଜ୍ଞା ଏଇଟା 8 ବର୍ଷ ହୋଟେଲ ହେବ। ଆଉ ଆଜ୍ଞା ଛୋଟବେଳୁ ହୋଟେଲ ଲାଇନ୍, ଜେଜ ବାପା ଅମଳରୁ। ଆମର ପତିଆ ସାହୁ କହିଲେ, ପତିଆ ନନା କହିଲେ ସବୁ ଜାଣିବେ। ହୋଟେଲ ନଖରାରେ ଆମର ପୁରୁଣା ହୋଟେଲ ବି ଅଛି, ନନା ହୋଟେଲ, ସେଠି ବଡ଼ ଭାଇ ବୁଝୁଛନ୍ତି। ବହୁତ ଷ୍ଟ୍ରଗଲ୍ ଆଜ୍ଞା, ବାପା ଜେଜ ଆମ ଅମଳରୁ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କରି ଆମେ ଆଜ୍ଞା ପହଞ୍ଚୁ ଏ ଜାଗାରେ। ଏମିତି ଘାଣ୍ଟି ଘାଣ୍ଟି ପିଆଜଟା ଫିଟି ଦେବାକୁ ପଡ଼ିବ। ପିଆଜ ଫିଟିଗଲା ପରେ ଆପଣଙ୍କର ମଟନ୍ ଆଳୁଟା ପକେଇକି ତାପରେ ତାକୁ ଘୋଡ଼େଇ ଦେବ। ପାଣି ଦେଇକି ଘୋଡ଼େଇ ଦେଲି। ତାପରେ ମଟନ୍ଟା ଏଥିରେ 80% ସିଝି ଯାଇଥିବ, ଆଉ 20% ପାଣିରେ ସିଝିବ ଆଉ, ଗରମ ପାଣି ଦିଆହେବ। ମଟନ୍ ଏତେ ଜୋରେ ବାମ୍ଫ ବାହାରୁଛି, କ୍ୟାମେରା ଟିକେ ଅସୁବିଧା ଯାଉଛି ଦେଖିବା। ଏଇ ସବୁ ମସଲା ପଡ଼ିକି ମଟନଟା ହେଉଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ବଟା ମସଲା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମସଲା ଅଛି, ଅଦା ରସୁଣ ପେଷ୍ଟ, ପିଆଜ କଟା ବି ପଡ଼ିଛି, ସୋରିଷ ତେଲ ୟୁଜ୍ କରୁଛନ୍ତି। ଆଚ୍ଛା, ମଟନ୍ ଉପରେ କେମିତି କ'ଣ ଡିମାଣ୍ଡ ହେଉଛି ଲୋକଙ୍କର? ମଟନ୍ ଆଜ୍ଞା ଡିମାଣ୍ଡଟା ହେଉଛି ଆଜ୍ଞା, ଆମ ଏପଟେ ଲୋକ କେହି ଜାଣିନାହାନ୍ତି। ଯାହା ବି ହେଉଛି ଚାଲିଛି ଏମିତି ଇଏ, ଅଳ୍ପ ମଟନ୍ ହେଉଛି, ଭଲ ବି ହେଉଛି, ଲୋକ ଶାନ୍ତି ହେଇଯାଉଛନ୍ତି। କିନ୍ତୁ ଏଇଆ ଆଜ୍ଞା, ଲୋକ ଜାଣିବା ଦରକାର। ଲୋକ ଜାଣିକି ମାନେ ଆସିଲେ ଆମେ ବି ଭାରି ଖୁସି ହେବୁ। କିଛି ନାହିଁ, ମଟନ୍ ରେଟ୍ ବି ଆଜ୍ଞା କମ୍ ରଖିଛୁ, 160 ଟଙ୍କା ହାଫ୍ ପ୍ଲେଟ୍କୁ। ଆଉ ଭାତ ବି ଦିଆହେଉଛି, ଭାତ, ମଟନ୍ ଆଉ ଯେକୌଣସି ଭଜା ଟିକେ ଦିଆହେଉଛି, 160 ଟଙ୍କା ରଖାହେଉଛି। ଆଉ ଅଲଗା ଯଦି ଚାରି ପାଞ୍ଚଟା ଭଜା ଦେଇକି ଦିଆହେବ, ତେବେ ଆଜ୍ଞା 180 ରହିଯାଉଛି। ଆଉ ଆପଣ ଖାଆନ୍ତୁ, ତାପରେ ଜାଣିବେ। ଏଇଠି ଆମେ ଆସୁଛୁ, ଆକ୍ଚୁଆଲି ବହୁତ ଦିନ ହେଲାଣି ଆସିଛୁ। ଆଗରୁ ବି ଯେମିତି ଟେଷ୍ଟ ଥିଲା, ଏବେ ଟିକେ ଭଲ ଅଛି, ଆଗକୁ ଭଲ ଲାଗିଲା ଏଠି। ଆପଣ କ'ଣ ଖାଉଛନ୍ତି? ଏ ମଟନ୍ ଭାତ ଖାଉଛି। ଆଚ୍ଛା, ଟେଷ୍ଟ କ'ଣ କେମିତି ଅଛି? ଟେଷ୍ଟ ବହୁତ ବଢ଼ିଆ ଅଛି। ଏବେ ଆଳୁ ପଇଲା, ଆଳୁ ପକଉଛନ୍ତି ନନା ଏବେ। ଏଇଟା କଞ୍ଚା ଆଳୁ ନନା, ନାଇଁ କି? କଞ୍ଚା। ନନା, କଞ୍ଚା ଆଳୁଟା କାହିଁ ପକେଇଲେ ଆପଣ? କଞ୍ଚା ଆଳୁଟା ଆଉ ତାର ଟେଷ୍ଟ ଅଲଗା, ସିଝା ଆଳୁ, ଭଜା ଆଳୁଟା, ଯେଉଁ ଛଣା ଆଳୁଟା ତାର ଅଲଗା। କଞ୍ଚା ଆଳୁଟା ଏଇଥିରେ କମ୍ ସେ କମ୍ କିଛି ନହେଲେ 20% ଫିଟିଯିବ। 20 ଫିଟିଗଲେ ମଟନ୍ ମିଶିଗଲା, ସେଇଟା ଗୋଟେ ଅଲଗା ଟେଷ୍ଟ। ଆଉ ତାପରେ ଆଳୁ ଖଣ୍ଡ ଖଣ୍ଡ ରହିବ, ଆଳୁ ଇଏ ହେବନି। ଏବେ ସେପଟେ ପାଣି ଗରମ କରିଥିଲେ ନନା, ଏବେ ଗରମ ପାଣିଟା ଦେବେ। ବା ବା ବା, ଡିଲିସିୟସ୍ ଦେଖାଉ, ଡିଲିସିୟସ୍, ମସ୍ତ ଦେଖାଯାଉଛି ମଟନଟା। ଖାଇଲା ପରେ ଜଣା ପଡ଼ିବ ନନାଙ୍କର ଏଇ ଯେଉଁ ଷ୍ଟାଇଲ୍ ରୋଷେଇଟାର ଟେଷ୍ଟ କେମିତି ଆସୁଛି, ନା କ'ଣ? ସେପଟକୁ ନେଇଯିବି ନରମ ମାଂସ। ଆଚ୍ଛା, ଏପଟେ ଟିକେ ନିଆଁଟା ଅଧିକା ଅଛି, ଏପଟକୁ ନିଆଁ ନେଇଯାଇଥିଲେ ମଟନଟାକୁ। ଇଏ କମ୍ ସେ କମ୍ 20-25 ମିନିଟ୍ ଏମିତି ନିଆଁରେ ବସିବ, ପୁରା କୋଇଲା ଆଞ୍ଚରେ ପୁରା ଭେଦି ଭେଦି ଏମିତି ମସଲା ଏମିତି ପୁରା ମଟନ୍ ଭିତରେ ପଶିଯିବ। ଯେତେ ସ୍ଲୋରେ ଆଞ୍ଚରେ ରହିବ ନା, ମଟନଟା ସେତେ ଭଲ ସିଝିବ ଆଉ ମସଲାଟା ଭଲସେ ମିଶିବ ମଟନ୍ ସାଙ୍ଗରେ। ଏଇ ବାବା ଲକ୍ଷେଶ୍ୱର ହୋଟେଲର ଲୋକେସନଟା ହେଉଛି ଆମର ନଖରାର ଯେଉଁ ରୟାଲ ଏନଫିଲ୍ଡ ସୋରୁମ୍, ମାନେ ବୁଲେଟ୍ ସୋରୁମ୍ ଅଛି, ତାର ଠିକ୍ ଫ୍ରଣ୍ଟରେ ଦେଖନ୍ତୁ, ଏଇ ହେଉଛି ସେ ହୋଟେଲ। କିଛି ବ୍ୟାନର ନାହିଁ, ହୋର୍ଡିଂ ନାହିଁ, କିନ୍ତୁ ଖାଇବା ମସ୍ତ। ମଟନର ବାସ୍ନା ପୁରା ଜବରଦସ୍ତ ଆସୁଛି, ଦେଖାଯାଉଛି ବି ଡିଲିସିୟସ୍। ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ। ପାଖାପାଖି ମଟନ୍ ହେଇ ଆସିଲାଣି। ଗରମ ମସଲା। ଏବେ ଗରମ ମସଲା ଟିକେ ପଡ଼ିବ। ମଟନ୍ ରେଡ଼ି ହେଇଗଲା ନା କ'ଣ ନା? ବାସ୍। ବାସ୍, ରେଡ଼ି ହେଇଗଲା ମଟନ୍। ବାହାର କାଢ଼ି କଲେ। ଦେଖନ୍ତୁ, ମଟନ୍ ଅଲରେଡ଼ି ରେଡ଼ି ହେଇଯାଇଛି, ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ମଟନ୍ ଭଲ ଡିମାଣ୍ଡ ରହୁଛି ଏଠି। ଏଟା କେତେ କ'ଣ ପ୍ରାଇସ୍ ରହୁଛି? ଆଜ୍ଞା, ମଟନ୍ ମିଲ୍ ରହୁଛି 180 ଟଙ୍କା, ମଟନ୍ ଖାଲି ମଟନ୍ ହାଫ୍ ଏଠି 150 ଟଙ୍କା। ଆଚ୍ଛା ଭାଇ, ଲୋକେସନଟା କୋଉଠି ଟିକେ କହିଦେବେ? ଏଇଟା ଫୁଲନଗରା ଛକ, ଛକରୁ କଟକ ଗାଡ଼ି ଗଲା ବାପରେ ଡି କାତଲମ୍ ପାଖରେ ସାଇଡ଼୍ରେ ପଡ଼ିବ, ଏନ୍ଏଚ୍ କରରେ, ରୟାଲ ଇନଫିଲ୍ଡ ଫ୍ରଣ୍ଟରେ ହୋଟେଲଟା। ଏଠି ବହୁତ ବଢ଼ିଆ ମଟନ୍ ମିଳେ, ଘରୋଇ ମଟନ୍ ମିଳେ, ଘରୋଇ ଭଳିଆ ମଟନ୍। ଲୋକ ତ ପ୍ରାୟ ଜାଣିନାହାନ୍ତି, ଏବେ ଧୀରେ ଧୀରେ ଜାଣିଲେଣି। ଧୀରେ ଧୀରେ ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଖାଇକି ଆପଣ ଆସିବେ। ଆଚ୍ଛା ଭାଇ, କ'ଣ ଖାଉଛନ୍ତି ଆପଣ? ମଟନ୍ ଭାତ ଖାଉଥିଲୁ, ବହୁତ ଭଲ ଟେଷ୍ଟ ଅଛି। ଖାଇବା ଭଲ ଅଛି, ଟେଷ୍ଟ ଅଛି। ପୋହଳା ମାଛ ଆଉ ଭାତ ହେଉଛି ମୋର ବେଷ୍ଟ ଫେମସ୍ ହେଲା। 120 ଟଙ୍କାରେ ମନ ବଧ କରି ଖାଇବ, ଯାହା କହିବ ଛୁଆ ସେଇଆ ଦେବେ। ଆଉ ଆଠାରୁ ବଢ଼ିଆ ଆଉ କେଉଁଠି ନାହିଁ। ଖାଇବାଟା ତ ମାନେ ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗେ ପୁଣି ଅଛି ଶାଗ, ଆଳୁ ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଅଛି। ମାନେ ଭାତଟା ବି ବଢ଼ିଆ ହେଇଛି, ଯେମିତି ଫୁଲ ଆଜ୍ଞା, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆମର ମଟନ୍ ମିଲ୍ ଏବେ ଭାଇ ରେଡ଼ି କରୁଛନ୍ତି। ଭାତ ସାଙ୍ଗରେ ସାଲାଡ଼ ଟିକେ, ତା ସାଙ୍ଗରେ ଆଳୁ ଚଟଣି, ବିନ୍ ଆଳୁ ଭଜା, ତା ସାଙ୍ଗରେ ଟିକେ ଶାଗ, ଶାଗ ବଡ଼ି ମିକ୍ସ। ଶାଗ ବଡ଼ି ମିକ୍ସ। ତାଦେହରେ ମଟନ୍ ଦିଆହେବ। ତ ଏବେ ଆମେ ମଗେଇଛୁ ଲକ୍ଷେଶ୍ୱର ହୋଟେଲର ସ୍ପେଶାଲ ମଟନ୍ ମିଲ୍। ତ ମଟନ୍ ମିଲ୍ରେ ଆପଣଙ୍କୁ ମିଳିବ ଭାତ, ତା ତା ସହିତ ଶାଗ ଭଜା, ବଡ଼ି ପଡ଼ିକି ଶାଗ ଭଜା ହେଇଛି। ଗୋଟେ ଗୋଟେ ଭଜା ମିଳିବ ଆପଣଙ୍କୁ, ତା ସହିତ ଆଳୁ ଚଟଣି, ସାଲାଡ଼, ଆଉ ଇଏ ହେଉଛି ମଟନ୍। ଦେଖନ୍ତୁ ମଟନ୍, ଆ ଦେହରେ ବଡ଼ ବଡ଼ ପିସ୍ ଅଛି ମଟନ୍ର, ଗୋଟେ ବଡ଼ ଆଳୁ ବି ଅଛି, ଗ୍ରେଭି ବି ବହୁତ ବଢ଼ିଆ ଦେଖାହେଉଛି, ବାସ୍ନା ବି ଠିକ୍ଠାକ୍ ଆସୁଛି। ଚାଲନ୍ତୁ ଦେଖିବା, ଖାଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଲାଗୁଛି। ଉଷୁନା ଭାତ ସହିତ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି। ଗ୍ରେଭିର ଥିକନେସ୍ ଅଛି, ତା ଭିତରେ ପିଆଜର ଗୋଟେ ସୁଇଟନେସ୍ ଆସୁଛି। ପିଆଜକୁ ଆପଣ ଯେମିତି ଦେଖିଲେ ଯେ କଞ୍ଚା ମସଲାରେ ପିଆଜ ସହିତ କଷାଇ କରାହେଇଥିଲା, ତ କେଉଁଠି ନା କେଉଁଠି ସେ ପିଆଜର ଟେଷ୍ଟ ଆସୁଛି। ଆଉ ସବୁଠୁ ବଢ଼ିଆ କଥା, ଆଙ୍କ ଗ୍ରେଭିଟା ପିଆଜ କଷାରେ ହିଁ ତିଆରି ହେଇଛି। ଆପଣ ଦେଖନ୍ତୁ, ଆ ସହିତ ଗୋଟେ ଚର୍ବି ବି ରହିଛି। ଚର୍ବି ଯେଉଁ ତରଳି ଯାଏ, ତା ଭିତରେ ରହିଯାଏ, ସେମିତି ନାହିଁ। ମଟନ୍ଟା ଭାଇ ଖାସି ମଟନ୍, ଅଳ୍ପ କରନ୍ତି, ଭଲ ଟେଷ୍ଟ କରନ୍ତି। ତାଙ୍କର ଯାହା ଓନର୍ ଆମକୁ ଯାହା ଯେମିତି କହିଥିଲେ ସେମିତି ଟେଷ୍ଟ ଅଛି, ଟେଷ୍ଟ ଏକ ନମ୍ବର ଅଛି। ଦେଖନ୍ତୁ, ଏବେ ପିସ୍ ଟେଷ୍ଟ କରିବା, ଦେଖିବା। ଜବରଦସ୍ତ ଟେଷ୍ଟ ଅଛି ଭାଇ। ମଟନ୍ର ଅରିଜିନାଲ୍ ସ୍ୱାଦ ଆସୁଛି। ସିରିୟସଲି, ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ମଟନ୍ କ'ଣ କେମିତି ହେବ, ତ ମୁଁ ତ ରେଟିଂରେ ମଟନ୍କୁ ଦେବି 10ରୁ 8 ଦେବି। ତ କମ୍ ତେଲରେ ଓଭରାଲି ବହୁତ ଭଲ ରୋଷେଇ ହେଇଛି। ମାଂସଟା ପୁରା ପରଫେକ୍ଟଲି ସିଝିଛି। ଦେଖନ୍ତୁ, ମାଂସଟାକୁ ଆପଣ ହାତରେ ଛିଣ୍ଡେଇବେ ବି, ପୁରା ହାତରେ ବି ଛିଣ୍ଡି ଯାଉଛି। ଆଉ ପିଓର ଖାସି ମାଂସ ଯେହେତୁ, ମାଂସର ଗୋଟେ ବାସ୍ନା ରହୁଛି। ତ ଆପଣ ଖାଇଲେ ତା ଟେଷ୍ଟ ବହୁତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଖାସ କରି ଉଷୁନା ଭାତ ସାଙ୍ଗରେ ଖାଇଲେ ତା ଟେଷ୍ଟଟା ଆହୁରି ଆହୁରି ବଢ଼ିଯାଉଛି। ଇଏ ହେଉଛି ଶାଗ ଭଜା, ତା ସହିତ ବଡ଼ି। ଓଭରାଲି ଠିକ୍ଠାକ୍ ଅଛି। ବଡ଼ି ଟିକେ ଟାଣ ରହୁଛି। ଏଇଟା ଆଳୁ ଆଉ ବିନ୍ର ଭଜା। ଏସବୁ ଟେଷ୍ଟ ଠିକ୍ଠାକ୍ ଅଛି। ସ୍ପେଶିଆଲି ଭାତ ଆଉ ମଟନ୍ର ଟେଷ୍ଟ ଆଗରେ ଏସବୁ ଟିକେ ଫିକା ପଡ଼ିଯାଉଛି। ସବୁଠୁ ବଢ଼ିଆ ହେଉଛି ମଟନ୍ ମିଲ୍ରେ ବଡ଼ ବଡ଼ ଚାରି ପିସ୍ ମଟନ୍ ରହୁଛି, ତା ସହିତ ଗୋଟେ ବଡ଼ ଆଳୁ ରହୁଛି, ତା ସହିତ ଗୋଟେ ଚର୍ବି ବି ରହୁଛି। ତ ଏବେ ମୋ ପାଖରେ ଯେଉଁ ମିଲ୍ଟା ଅଛି, ମଟନ୍ ମିଲ୍, ମଟନ୍ ଅଛି, ଭାତ ଅଛି, ତା ସାଙ୍ଗେ ସାଲାଡ଼ ଅଛି। ଏଇ ମିଲ୍ଟା ହେଉଛି 160 ରୁପିଜ୍, 160 ଟଙ୍କା। ଆ ପୂର୍ବରୁ ଯେଉଁଟା ଭାଇନା ଖାଇଥିଲେ, ସେଇଟା 180 ଟଙ୍କା ଥିଲା। ତାଙ୍କର ଆଉ ଦୁଇ ତିନିଟା ଆଇଟମ୍ ଅଧିକା ଥିଲା। ତ ଏବେ ଆମେ ଟେଷ୍ଟ କରି ଦେଖିବା ମଟନ୍ଟା କେମିତି ଲାଗୁଛି। ଭାଇନା ତାଙ୍କ ରିଭ୍ୟୁ ଦେଲେ, ମୁଁ ମୋ ରିଭ୍ୟୁ ଦେବି। 160 ରୁପିଜ୍ରେ ଦେଖନ୍ତୁ କେଡ଼େ କେଡ଼େ ମଟନ୍ ଅଛି, କେଡ଼େ କେଡ଼େ ମଟନ୍ ପିସ୍ ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ ମଟନ୍ ପିସ୍ ଦେଖନ୍ତୁ, କେଡ଼େ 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 ମଟନ୍ ପିସ୍ ଦେଖନ୍ତୁ। ତା ସାଙ୍ଗରେ ପୁରା ବଡ଼ ଆଳୁ ଗୋଟେ ଦେଇଛନ୍ତି, ବଡ଼ ଆଳୁ ଗୋଟେ। ଦେଖିଲେ ଆପଣ ରୋଷେଇଟା କେମିତି ହେଲା, ପୁରା ଗୋଟେ ଅଲଗା ଡିଫରେଣ୍ଟ ୱେରେ ରୋଷେଇ କଲେ, ସବୁ ମସଲା ପକେଇକି ତାପରେ ରୋଷେଇ କଲେ। ଆଉ ଦେଖନ୍ତୁ, କେଡ଼େ ବଡ଼ ଚର୍ବି ପିସ୍ ବି ଦେଇଛନ୍ତି ତା ସାଙ୍ଗରେ। ତ ଏବେ ଆମେ ଟେଷ୍ଟ କରିବା ମଟନ୍ଟା କେମିତି କ'ଣ ଟେଷ୍ଟ ଅଛି, ଖାଇକି ଦେଖିବା। ଦେଖନ୍ତୁ, କେଡ଼େ ବଡ଼ ପିସ୍, ଚର୍ବି ସହ ଅଛି ପୁରା ପିସ୍ଟା। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଯେତିକ ମସଲା ଥିଲା, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା, ଯାହା ବି ଥିଲା, ତେଲ, ଇଭିନ୍ ତେଲ ବି ଏକାଥରେ ପକେଇ ତାକୁ ମିକ୍ସ କରିକି ତାପରେ ବସେଇଥିଲେ କୋଇଲା ଆଞ୍ଚରେ। ଆଉ କୋଇଲା ଆଞ୍ଚର ଗୋଟେ ଫ୍ଲେଭରଟା ଅଲଗା ଆସୁଛି, ଟେଷ୍ଟଟା ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ଟେଷ୍ଟ ଅଛି। ସବୁଠୁ ବଢ଼ିଆ ଲାଗିଲା ମୋତେ ମଟନ୍ର ପିସ୍ ଦେଖିକି। ମାନେ 160 ରୁପିଜ୍ରେ ଯେଉଁ ଚାରି ପାଞ୍ଚ ପିସ୍ ଦେଇଛନ୍ତି ମଟନ୍, ଚାରି ପିସ୍ ବଡ଼ ଆଉ ଗୋଟେ ପିସ୍ ଛୋଟ, ଆଉ ତା ସାଙ୍ଗରେ ପୁଣି ଏଡ଼େ ବଡ଼ ଚର୍ବି, ମାନେ 160 ରୁପିଜ୍କୁ ବହୁତ ବଢ଼ିଆ ଅଛି। ଖାଲି ମଟନ୍ ଭାତ ବଢ଼ିଆ। ଆପଣ ବି ଆସିକି କେବେ ଟ୍ରାଏ କରନ୍ତୁ, ଜାଣିପାରିବେ। କାରଣ ନ ଖାଇଲେ ଆପଣ ଜାଣିପାରିବେନି। ପୁରା ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ 8.5 ଦେବି ପଏଣ୍ଟ। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ତ ଆମେ ଟେଷ୍ଟ ବି ଦେଖିଲୁ, ବଡ଼ ବଡ଼ ପିସ୍ ଚାରି ପିସ୍, ତା ସହିତ ଗୋଟେ ବହୁତ ବଡ଼ ଚର୍ବି ପିସ୍ଟା ବି ଦିଆହେଇଥିଲା। ତ ଓଭରଅଲି 5 ପିସ୍ ଦିଆ ଆଳୁଟା ଭୁଲିଗଲା। ଆଳୁ ବି ଖଣ୍ଡେ ଦିଆଯାଇଥିଲା। 5 ପିସ୍ ମଟନ୍, ତା ସହିତ ଖଣ୍ଡେ ଆଳୁ ଦିଆହେଉଛି। ପ୍ରାଇସ୍ ହେଉଛି ଭାତ, ମଟନ୍ ଆଉ ସାଲାଡ଼ର ହେଉଛି 160 ରୁପିଜ୍। ଆଉ ଭାତ, ମଟନ୍, ସାଲାଡ଼, ତା ସହିତ ଦୁଇଟା ତିନିଟା ଦୁଇ ପ୍ରକାର ଭଜା, ଆଳୁ ଚଟୁଣି ଆଉ ଶାଗ ଭଜା, ତ ଏତିକି ହେଉଛି। ଆଉ 20 ଟଙ୍କା ଜଷ୍ଟ ଅଧିକ, 180 ରୁପିଜ୍। ତ ଆପଣ 160 ନହେଲେ 180 ଯାହା ବି ଖାଇଲେ, ସେଇଟା ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି, ଟେଷ୍ଟ ବି ବହୁତ ଭଲ ଅଛି। କାରଣ ଏମାନେ ଭାଇ ବହୁତ ଅଳ୍ପ ମଟନ୍ ଆଣୁଛନ୍ତି ଆଉ ସେ ଅଳ୍ପ ମଟନ୍କୁ ପିଓର ଖାସି ମାଂସ ନେଇକି ଆସୁଛନ୍ତି ବୋଲି ଆମକୁ କହିଲେ। ଆମେ ଭାବିଲୁ କ'ଣ ହେଇଥିବ ଭିତରେ, ଖାଇଲେ ଜଣାପଡ଼ିବ। କିନ୍ତୁ ଖାଇଲା ପରେ ଭାଇ, ଟେଷ୍ଟ ବି ଠିକ୍। ହୋଟେଲଟା ଏତେ ଛୋଟ ଅଛି, ଜଣା ପଡୁନି ମାନେ ଏତେ ଭଲ ଖାଇବା ବନଉଥିବେ ବୋଲି। ମୁଁ କ'ଣ କେମିତି ବନଉଥିବେ ଦେଖିବା ଆଉ। ହୋଟେଲ ଛୋଟ ଭାଇ, ଗଲା ଅଛି, ପରେ ଦେଖିଲି ବାସ୍। ମଟନ କିନ୍ତୁ ପରଫେକ୍ଟ, ବଢିଆ ବନେଇଥିଲେ, ବହୁତ ବଢିଆ। ଆମେ ଆପଣଙ୍କୁ ଜଣାଇବା କାରଣ ହେଉଛି ବହୁତ ଛୋଟ ଛୋଟ ହୋଟେଲ ରହିଯାଇଛି, ଖାଇବାର ଟେଷ୍ଟ ବହୁତ ଅଛି। ବହୁତ ବଡ଼ ବଡ଼ ହୋଟେଲରେ ପଇସା ଅଧିକ ନେଉଛନ୍ତି, ଛୋଟ କିନ୍ତୁ ସେ ଛୋଟ କ୍ୱାଲିଟି ନାହିଁ। ଛୋଟ ହୋଟେଲ ଅଛି କିନ୍ତୁ ଏକ୍ସପ୍ଲୋର କେହି କରୁନାହାନ୍ତି। ତ ଆମେ ଭାବିଲୁ ଆମେ ସେ ଜିନିଷଟା କରିବୁ ଏବେ। ଏକ୍ଜାକ୍ଟଲି। ଆପଣ ଆସିବେ ଆସିବେ ଯଦି କଟକ ଭୁବନେଶ୍ୱର ଯିବେ, କଟକରୁ ଠିକ୍ ନଖରା ଓଭରବ୍ରିଜ୍ ଯୋଉଠି ଷ୍ଟାର୍ଟ ହେଉଛି, ତା ବାଁ ସାଇଡ଼୍ରେ ରୟାଲ ଏନଫିଲ୍ଡ ସୋରୁମ୍ ଅଛି। ଠିକ୍ ତା ସାମ୍ନାଟା, ରୟାଲ ଏନଫିଲ୍ଡ ସୋରୁମ୍ର ସାମ୍ନାଟା। ଆପଣ ରୟାଲ ଏନଫିଲ୍ଡର ସୋରୁମ୍ରୁ ଟିକେ 100 ମିଟର ଆଗକୁ ଯାଇକି ନଖରା ଛକରୁ ପୁଣି ବୁଲିକିନା ଆସିଲେ ମାତ୍ର 100ରୁ 200 ମିଟର ଭିତରେ ପଡ଼ିଯିବ। ଆପଣ ଆସନ୍ତୁ, ଖାଆନ୍ତୁ। ଆମେ ଲୋକେସନ୍ ବି ଦେଇଦେଉଛୁ। ଆଉ ଥରେ ଡିସ୍କ୍ରିପ୍ସନ୍ରେ ଆମେ ପୁରା ଡିଟେଲ୍ସ ଦେଇଦେବୁ। ପ୍ରାଇସ୍ଟା ବି ଆପଣ ଜାଣନ୍ତୁ, ବହୁତ ରିଜନେବଲ୍ ପ୍ରାଇସ୍ ଏଠି। ଅଲଗା ତା ସହିତ ସାଦା ମିଲ୍ ବି ମିଳୁଛି, ଚିକେନ୍ ମିଳୁଛି, କିନ୍ତୁ ଆପଣ ନିଶ୍ଚିତ ମଟନ୍ ଟ୍ରାଏ କରନ୍ତୁ। ନନାଙ୍କର ଯେଉଁ ଫେମସ୍ ହୋଟେଲ ଅଛି, ଆମ ନଖରାରେ ଯେଉଁ ନନା ହୋଟେଲ ଅଛି, ତାଙ୍କ ସାନ ଭାଇ, ତ ଟେଷ୍ଟ ସେଇ ନନାଙ୍କ ଟେଷ୍ଟ ହିଁ ଆସିବ କମ୍ ପଇସାରେ। ତ ଆମେ ଆଉ ସେଠି ରହୁଛୁ ଭାଇନା ତ ଆମ ଷ୍ଟାଇଲରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଆଉ ଚ୍ୟାନେଲକୁ Subscribe। Subscribe କରିବାକୁ ଭୁଲନ୍ତୁ ନାହିଁ। କାହିଁକିନା ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ, ଯେଉଁଟାକି କେହି ଜାଣିନଥିବେ। ଏମିତିଆ ଜିନିଷ ଆପଣଙ୍କ ପାଇଁ ନେଇକି ଆସିବୁ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ଖୁସିରେ ଖାସ ରୁହନ୍ତୁ। କରି ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ଆମ ରୁହନ୍ତୁ, ଭିଡ଼ିଓ ଦେଖିପାରିବେ। ତ ଏବେ ଆମେ ରହିଲୁ। ଜୟ ଜୟ ଜଗନ୍ନାଥ।